हेलो गाइस, नमस्कार। एसएससी सीजीएल, सीएचएसएल, सीपीओ, ओडब्ल्यूएससी, आरआई, एआरआई, अमीन एवं अन्यान्य कॉम्पिटिटिव एग्जाम पाए सीआई रो समस्त प्रश्न गुड़ी को सुपर फास्ट सर्ट ट्रिक सहित केवल 10 सेकेंड सॉल्व करंतु। चलंतु देखिबा आजिर प्रथम प्रश्नटी कौन अछि। आजिर प्रथम प्रश्नटी है, जदि वार्षिक 5% सुध हार 3 वर्ष कौन सी मूलधन उपर चक्रवृद्धि सुध एवं सरल सुध मध्य पार्थक्य 36.60 जदि हुए तेबे सही मूलधनटी केते। एटा आजिर प्रथम प्रश्न। देखंतु जदि आपण एठी देखिबे 3 वर्ष पाई कहिछि, 3 वर्ष पाई ताहेले सीआई कंपाउंड इंटरेस्ट माइनस एसआई इक्वल टू कौन, इक्वल टू है पी इंटू आर डिवाइडेड 100 रो स्क्वायर इंटू 3 प्लस आर डिवाइडेड 100। एटा फॉर्मूला तो आपणकर। ताहले देखंतु एठारे आर केते, एठारे आर हला 5 सीआई माइनस एसआई जोटा सेटा केते, सेटा हला 36.60। ताहले कौन करेंगे, 36.60 या पी इंटू ये 5 डिवाइडेड 100 रो स्क्वायर इंटू 3 प्लस 5 डिवाइडेड 100। एटा है ये जो देखिए 36.60 इक्वल टू केते पी इंटू 5 पंचा ये 25 100 करें आपण स्क्वायर करंतु सेटा है केते 2टा शून्य अच्छी 4टा शून्य हे एवं 1। आपड़ जदि वर्ग मूल बाहर करवा पारे स्क्वायर बाहर कर किसी असुविधा होची ताहेले प्लेलिस्ट रे वीडियो अच्छी, निश्चय देखि नियंतु। 2 सेकेंड सबू वर्ग टी जानिजिबे। इंटू केते है एटा, एटा है 3 एटा 0.5 5 एटा करंतु जदि करेंगे ये 0.5 हम। ताहले आपण पाइले कौन, पाइले ये 36.60 इक्वल टू है आपणकर पी इंटू 0.0078 हम 625 एते पी इक्वल टू केते बाहर 36 डिवाइडेड 36.60 डिवाइडेड 0.007625 एटा को जब आप बाहर करेंगे ताहले केते हम 4800 आपणकर बाहर थी जोटा को ऑप्शन अच्छे देखु 4800 टी आपणकर डी ऑप्शन रे अच्छी। नेक्स्ट प्रश्न टी को जीवा बंधुगण। नेक्स्ट प्रश्न टी कौन अच्छी देखु। नेक्स्ट प्रश्न टी है, गोटे निर्दिष्ट परिमाणर 5 टंका ये देला केते, ये देला 5% 5% चक्रवृद्धि सूद सहित 17,640 टंकार 2टी वार्षिक किस्ती रे फेरस्त करा जाए। ऋण निया जाइथिबा धनराशि केते। एटा प्रश्न आपण देखंतु 5% सेटा है 1.05 आपणकर। ताले 2टी किस्ती समान थिले आपण कौन करेंगे पी केते 17,640 इंटू केते 1 डिवाइडेड 105 जो केते हम 1 डिवाइडेड 1.05 रो स्क्वायर। एटा आपण कले केते एटा 17,640 एटा है केते 20 एटा है 441। एटा तो
ଏହାକୁ ସଲ୍ଭ କରି ନିଅନ୍ତୁ। କ'ଣ ବାହାରିବ ଏଠି? ଏଇଟା ହେଲା 17,640 ଗୁଣନ ଏଇଟା ହେଲା 820 ଡିଭାଇଡ଼େଡ଼ 441। ତାହେଲେ ଏଇଟା ଯଦି ପୁରା ଆପଣ କରନ୍ତି କେତେ ହେବ? 32,800 ଏଇଟା ଆପଣଙ୍କର ହେବ। କେଉଁଠି ଅଛି ଦେଖନ୍ତୁ, ଅପସନ୍ କେଉଁଠି ଅଛି? ଏ ଅପସନ୍ଟି ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଆଉ ଯଦି ଆଉ ସର୍ଟକଟ୍ ଟିକିରେ ଆପଣ କରିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। କ'ଣ କରିବେ? ପ୍ରଥମ କିସ୍ତିକୁ ଏ ବର୍ଷ ପଛକୁ ନେବାକୁ 5% ଭାଗ କରିବା। ତାହେଲେ କ'ଣ ବାହାରିବ ଏଠି? P ହେଲା 17,640 ଡିଭାଇଡ଼ କେତେ? 1.05ର ସ୍କୋୟାର। ଏଇଟା ପ୍ଲସ୍ କେତେ? ସେଇଟା 17,640 ବିଭକ୍ତ 1.05 ଏଇଟା ଆପଣ ବାହାର କରିବେ। ତାହେଲେ 17,640 ଡିଭାଇଡ଼ କେତେ ହେଲା? 1.1025 ଏଇଟା ପ୍ଲସ୍ କେତେ? 17,640 ଡିଭାଇଡ଼େଡ଼ 1.05 ଏଇଟା। ଏବେ ଦେଖନ୍ତୁ, ଆପଣ ଯଦି ଏଇଟାକୁ ନେଲେ ଏଇଟା କେତେ ହେଲା? ଏଇଟା ହେଲା ଆପଣଙ୍କର 16,000 ପ୍ଲସ୍ 16,800। ଯଦି P ଦୁଇଟାକୁ ଯୋଗ କରିଦିଅନ୍ତି, 16 କେତେ? 32,800 ଆପଣଙ୍କର ଉତ୍ତର ଆସିଯିବ, ଯେଉଁଟାକି ପ୍ରଥମ ଅପସନ୍ରେ ଅଛି। ଦେଖିଲେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ବ୍ୟକ୍ତି ଏକ ବ୍ୟାଙ୍କରେ ବାର୍ଷିକ 5% ସରଳ ସୁଧ ହାରରେ 6,000 ଏଇଠି ଦେଇଛି କେତେ? 6,000 ଟଙ୍କା ଜମା କଲେ। ଅନ୍ୟ ଜଣେ ବ୍ୟକ୍ତି ବାର୍ଷିକ ଆପଣଙ୍କର 8% ଚକ୍ରବୃଦ୍ଧି ସୁଧ ହାରରେ 5,000 ଟଙ୍କା ଜମା କଲେ। 2 ବର୍ଷ ପରେ ସେମାନଙ୍କ ସୁଧ ମଧ୍ୟରେ ପାର୍ଥକ୍ୟ କେତେ? ଏଇଟା ଆପଣ ଦେଖନ୍ତୁ, ମାଇଣ୍ଡ କାଲକୁଲେସନ୍ ବି କରିହେବ। କିଛି କାଗଜ ବା କଲମର ଦରକାର ନାହିଁ। ଏଇଠି କ'ଣ? ଏଇଠି SI ଦେଇଛି, SI ହିସାବ। SI ହିସାବରେ କରନ୍ତୁ। 6,000ର 10% ସେଇଟା ସିଧାସଳଖ କେତେ ହେବ? 600 ହେବ। ଏଇଟା ସେଇ ହିସାବ, ସେଇ SI ଆପଣଙ୍କର ସେଇ ହିସାବରେ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ 5,000 ଟଙ୍କାର ପ୍ରଥମ ବର୍ଷ ସୁଧ 8%, ସେଇଟା କେତେ? 400। ଦ୍ୱିତୀୟ ବର୍ଷ 400 ମିଳିବ, ପ୍ଲସ୍ ସୁଧ ହାରରେ ସୁଧ 400ର 8% କେତେ? 32 ମିଳିବ। ତେଣୁ ମୋଟ CI କେତେ ହେବ? ମୋଟ CI ଏଇଠି ମୋଟ CI ହେଲା କେତେ? 400 ଯୋଗ 400 ଯୋଗ 32, ଏଇଟା 32, ସେଇଟା ହେଲା କେତେ? 832। ତଫାତ୍ କେତେ? ତଫାତ୍ ଯଦି ଦେଖିବେ ଆପଣ କେତେ ହେବ ଏଠି? 832 ବିଯୋଗ କେତେ କରିବେ? 600। ଏଇଟା ତଫାତ୍, ଏଇଟା ହେଲା ତଫାତ୍। ତଫାତ୍ ଯଦି ବାହାର କରିବେ କେତେ ହେବ? ଏଇଟା 2, 3, 2, 232 ଏକା କଥା। ଏଇଟା ଆପଣଙ୍କର କେଉଁ ଅପସନ୍ରେ ଅଛି? B ଅପସନ୍ରେ ଅଛି। କିଛି କାଗଜ କଲମର ଦରକାର ନାହିଁ। ନେକ୍ସଟ ପ୍ରଶ୍ନଟିକୁ ଯିବା ବନ୍ଧୁଗଣ। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ, ଆପଣ କିଛି ବି ଚାହିଁଲେ କରିପାରିବେ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କ'ଣ ଅଛି? ଆପଣ ଇଜି ପ୍ରୋସିଜର ନେବେ ଏବଂ ସରଳ କରିବେ। ସଲ୍ଭ କରିବା ବହୁତ ଇଜି। ଦେଖନ୍ତୁ, ଏଣିକି ଜଣେ, ଏଇଠି ପ୍ରଶ୍ନ କ'ଣ ଅଛି? ଏଣିକି ଜଣେ ବିଲ୍ଡର 2,550 ଟଙ୍କା ଧାର ନେଉଛନ୍ତି, ଯାହାକୁ 4% ବାର୍ଷିକ ଚକ୍ରବୃଦ୍ଧି ସୁଧ ହାରରେ 2 ବର୍ଷରେ 2ଟି ସମାନ କିସ୍ତିରେ ପରିଶୋଧ କରିବାକୁ ହେବ। ପ୍ରତ୍ୟେକ କିସ୍ତିର ପରିମାଣ କେତେ ହେବ? ଏଇଟା ଦେଖନ୍ତୁ, ଆପଣ ଡାଇରେକ୍ଟ ଫର୍ମୁଲା ମନେ ରଖନ୍ତୁ। ଇନଷ୍ଟଲମେଣ୍ଟ ଯଦି ଅଛି ବୋଲେ ହେଲେ ଆପଣ ଡାଇରେକ୍ଟ ସିଧା ବାହାର କରିପାରିବେ। କେଉଁଟା? ଏଇଟା ଦେଖନ୍ତୁ, ବିନା ଖାତା କଲମରେ କେମିତି ବାହାର କରିବେ? ଚକ୍ରବୃଦ୍ଧି ସୁଧର କିସ୍ତି ପ୍ରସଙ୍ଗରେ ପ୍ରତ୍ୟେକ କିସ୍ତି ସର୍ବଦା କେତେ ହୁଏ? 1 ପ୍ଲସ୍ ରେଟ୍ ଏଇଟା ର
କ'ଣ ହେବ ଗୁଣିତକ ହୋଇଥାଏ, ଏହାର ଗୁଣିତକ ହୋଇଥାଏ। ଏଇଟା ମନେ ରଖିବେ। ଏଠାରେ 4% ଦେଇଛି କେତେ 1/25 ଅର୍ଥାତ୍ କିସ୍ତିରେ 26ର ବର୍ଗ। କିସ୍ତିରେ ଯଦି ନେବେ କେତେର ବର୍ଗ ହେବ 26ର ବର୍ଗ, 26ର ସ୍କୋୟାର ହେବ। ଆମେ ଜାଣିଛୁ 26 ସ୍କୋୟାର କେତେ 676 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଅପସନ୍ ଗୁଡ଼ିକ ଏବେ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ। ଏଇଠି ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମ ଅପସନ୍ଟି କେବଳ ଦେଖନ୍ତୁ, ପ୍ରଥମ ଅପସନ୍ଟି କ'ଣ ଅଛି 1352କୁ ଯେଉଁ 1352 ଡିଭାଇଡ଼େଡ଼ ଆପଣ 676 କରନ୍ତୁ, ଏଇଟା କେତେ 2 ହେବ। କେବଳ ପ୍ରଥମ ଅପସନ୍ 1352 ହିଁ 676 ଦ୍ୱାରା କଟୁଛି। ତେଣୁ ଆପଣ ମାତ୍ର 2 ସେକେଣ୍ଡରେ ସଠିକ୍ ଉତ୍ତର ବାଛିପାରିବେ। ଏଇଠି କେତେ ହେବ 1352ଟି ଆପଣଙ୍କର ଉତ୍ତର ହେବ। ନେକ୍ସଟ ପ୍ରଶ୍ନଟିକୁ ଯିବା। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ, 3200 ଟଙ୍କାର ଏକ ମୂଳଧନ ବାର୍ଷିକ 10% ଚକ୍ରବୃଦ୍ଧି ସୁଧ ହାରରେ ତ୍ରୈମାସିକ, ଏଇଠି ଦେଇଛି ତ୍ରୈମାସିକ ବା କ୍ୱାର୍ଟରଲି ଯେଉଁଟା ହିସାବ କରାଗଲେ ସୁଧ ମୂଳ 3362 ଟଙ୍କା ହୁଏ। ସମୟ ଅବଧି ଗଣନା କରନ୍ତୁ। ଦେଖନ୍ତୁ ଏଇଠି କ'ଣ କରିବେ, ମୂଳଧନ ଯେଉଁଟା ପିଟା କେତେ 3200, ଏଇଟା 3200। ମୋଟ ଟଙ୍କା ଏ ଯେଉଁଟା ଦେଖିବେ ଆମାଉଣ୍ଟ କେତେ 3362। ତାହେଲେ CI ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବୃଦ୍ଧି ସୁଧ ଆପଣ କେତେ 3300, ଟିକିଏ ରୁହନ୍ତୁ, ଦେଖନ୍ତୁ ଏଇଠି କ'ଣ ଟିକିଏ ଡିଷ୍ଟର୍ବ ହେଲା। ଦେଖନ୍ତୁ ପୁଣି ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ ଏଇଠି ଆପଣଙ୍କର ମୂଳଧନ ଅଛି, ମୂଳଧନ ପିଟା ଅଛି ଆପଣଙ୍କର 3200 ଟଙ୍କା ଏବଂ ଆପଣ ମୋଟ ଟଙ୍କା କେତେ ଆମାଉଣ୍ଟଟି ହେଲା କେତେ, ଏଇଠି ହେଲା 3362। ମୋଟ ଚକ୍ରବୃଦ୍ଧି ଯଦି ଆପଣ ବାହାର କରିବେ CI କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ 3362 ବିଯୋଗ କେତେ ହେଲା ଏଇଟା 3200 ଟଙ୍କା, ସେଇଟା ହେଲା 162 ଟଙ୍କା। ଏତେ ଟଙ୍କା ତ୍ରୈମାସିକ ସୁଧ କ୍ୱାର୍ଟରଲି କହିଛି, ତାହେଲେ ତ୍ରୈମାସିକ ସୁଧ ଆପଣଙ୍କର ସୁଧ ଯେଉଁଟା ବାହାରିବ ତ୍ରୈମାସିକ ସୁଧ ଆପଣଙ୍କର କେତେ ହେଲା, ସୁଧର ହାର ଦେଇଛି କେତେ 2.5%। ଏଇଟା 3200 ଟଙ୍କାର, ଏବେ ଦେଖନ୍ତୁ 3200 ଟଙ୍କାର ଆପଣ 2.5% ଯଦି ଆପଣ ବାହାର କରିବେ 3 ମାସ ପାଇଁ, କେତେ ମାସ ପାଇଁ 3 ମାସ ପାଇଁ ତ୍ରୈମାସିକ, ତାହେଲେ କେତେ ହେବ 32 ଗୁଣନ ଏଇଠି ହେଲା 25 ଟଙ୍କା, ସେଇଟା ହେଲା କେତେ 80 ଟଙ୍କା। 80 ଟଙ୍କା ବାହାରିବ। ଯଦି ଆପଣ ଏଇଟା ଦେଖିଲେ, ଯଦି ପ୍ରଥମ କ୍ୱାର୍ଟରରେ 80 ଟଙ୍କା ମିଳୁଛି, କେତେ ଟଙ୍କା ମିଳୁଛି 80 ଟଙ୍କା ମିଳୁଛି, ତେବେ ଦୁଇଟି କ୍ୱାର୍ଟରରେ କେତେ ହେବ, ଏହି 80 ଯୋଗ 80 ହେଲା, ସେଇଟା ହେଲା କେତେ 160 ଟଙ୍କା, ଯାହା 162ର ସବୁଠାରୁ ନିକଟତର। ତାହେଲେ ଦୁଇଟି କ୍ୱାର୍ଟର, କେତେ କ୍ୱାର୍ଟର କହିଛି 2ଟି କ୍ୱାର୍ଟରରେ ସେଇଟା ହେବ କେତେ ଆପଣଙ୍କର 6 ମାସ ବା 1/2 ବର୍ଷ, ଏଇଟା ଆପଣଙ୍କର ଉତ୍ତର ହେବ 1/2 ବର୍ଷ। କେଉଁଠି ଅଛି ଦେଖନ୍ତୁ, ଏଇଟା ହେଲା 1/2 ବର୍ଷ। Thanks for watching this video.